ସାଙ୍ଗ ମାନେ ଆଜି ଗୋଟିଏ ନୂଆ କଥା, ଆମ ବବୁଲର ବାହାଘର ବଡ଼ ଭଉଣୀ ସାଙ୍ଗରେ, ଆଉ ଗୋଟିଏ ତାଙ୍କର ସାନ ଭଉଣୀ ସାଙ୍ଗରେ, ଆଉ ଗୋଟିଏ ବର, ଗୋଟିଏ ଦିନରେ ଦୁଇ ଭଉଣୀଙ୍କର ବାହାଘର ହେଉଛି। ଆଉ ଆପଣଙ୍କୁ ଦୂରରୁ ଆବାଜ ଆଉଛି, ଆମର ବର ବରଣୀ ହେଇ ବାହାଘର ସୁରୁ ହେଲାଣି, ଆଉ ଗୋଟିଏ ସାନ ଭଉଣୀଙ୍କର ବର ବାଜୁଛି, ଆବାଜ ଆଉଛି, ସିଏ ଆସୁଛନ୍ତି। ଆପଣମାନଙ୍କୁ ଦେଖେଇବି, ଗୋଟିଏ ଦିନରେ ଦୁଇ ଭଉଣୀଙ୍କର ବାହାଘର, ଫେର ବି ବଡ଼ି ମସ୍ତ ମେ ଆରେ ଚମକଦାର। ଆପଣଙ୍କୁ ତ ଦେଖାଉଛି, ସାଙ୍ଗମାନେ ଗୋଟିଏ ବର ଆସିଛି, ଆଉ ବାହାଘର ହେଉଛି ବଡ଼ ଭଉଣୀର, ସାନ ଭଉଣୀର ବେଦିଟି ଏଠି ହେଇଛି, ସାନ ଭଉଣୀର ବାହାଘର ଏଇ ଜାଗାରେ ହେବ। କିଛି ଲୋକ ଖାଇଗଲେଣି, ଖାଇକି ଗଲେଣି, ଆଉ କିଛି ଲୋକ ବସିଛନ୍ତି। ଗୁରୁରୁ ପ୍ରସେସନ ହେଉଛି, ଆଉ ବଡ଼ ଭଉଣୀର ବାହାଘର ଚାଲିଛି, ସାନ ଭଉଣୀ ଏଠି ବସିଛନ୍ତି। ଗୁରୁରୁ ଆବାଜ ଆଉଛି, ସାଙ୍ଗମାନେ ଦେଖନ୍ତୁ, ଆଉ ତାଙ୍କର ବେଦିଟି ଦେଖେଇବି, ଏଇ ଜାଗାରେ ତାଙ୍କର ହେବ। ଗୋଟିଏ ଦିନରେ ଦୁଇ ଭଉଣୀଙ୍କର ବିବାହଘର ହେଉଛି, ବଡ଼ି ଖୁସି ଆନନ୍ଦ ସହକାର ହେଉଛି। ଆଉ ଏଇଠି ମୋ ଝିଅ ବସିଛି, ଏଇଟା ମୋ ସାନ ଝିଅ ବସିଛି, ନାଇଁ ବିଭାଗରେ ଚାଲିଛି, ସାନ ସାନ ଭଉଣୀର ବର ପ୍ରସେସନ କରୁଛି। ସାଙ୍ଗମାନେ ବଡ଼ି ଆନନ୍ଦର କଥା, ବଡ଼ି ଖୁସିର କଥା, ଆଉ ଗୋଟିଏ ଦିନରେ ଦୁଇ